ଦେଖ ସାଙ୍ଗମାନେ, ତମେ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଲା ପରେ ଏଇ ପାଞ୍ଚଟି ଭୁଲ କରୁଛ ନା, ତାହେଲେ ତମର କେବେ ବି ୟୁଟ୍ୟୁବରେ ଭାଇରାଲ ଯିବନି ଭିଡ଼ିଓ କି ତମେ କେବେ ବି ୟୁଟ୍ୟୁବରେ ଗ୍ରୋ କରିପାରିବନି। ତ ସେ ଭୁଲ କ'ଣ ଆଉ ସେ ଭୁଲ ତମେ ମାନେ କେବେ ବି କରିବନି, ଆଜିର ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟିକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ଗଜା, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରଥମ ଭୁଲ ହେଲା ସେଲ୍ଫ ୱାଚିଂ। ସେଲ୍ଫ ୱାଚିଂ କହିଲେ ନିଜର ଭିଡ଼ିଓ ନିଜେ ଦେଖିବା। ମାନେ ଯେତିକି ନୂଆ କ୍ରିଏଟର ଥାନ୍ତି, ସେମାନେ କ'ଣ କରନ୍ତି ଜାଣିଛ ନା? ମାନେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, ତାପରେ ନିଜର ହିଁ ନିଜେ ଭିଡ଼ିଓ ଦେଖନ୍ତି। କ'ଣ ପାଇଁ ନା ୱାଚ୍ ଟାଇମ୍ ବଢ଼ିବ, ଯାହାଫଳରେ ମନିଟାଇଜ୍ ହେଇଯିବ, ଯାହାଫଳରେ ୟୁଟ୍ୟୁବ ତମମାନଙ୍କୁ ଧରିନିଏ। ୟୁଟ୍ୟୁବ ଧରିଲା ପରେ ତମ ଚ୍ୟାନେଲ ଆଉ ତମ ଭିଡ଼ିଓ ସବୁ ଡିଲିଟ୍ ହେଇଯିବ। ଯୋଉ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛ, ସେଇ ଚ୍ୟାନେଲରେ କେବେ ବି ଭିଡ଼ିଓ ଦେଖନି। ଯଦି ତମ ପାଖରେ ଅଲଗା କିଛି ଚ୍ୟାନେଲ ଅଛି କି ଅଲଗା ଜିମେଲ ଆକାଉଣ୍ଟରେ ତମେ କି ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିଛ, ସେ ଆକାଉଣ୍ଟରେ ତମେ ଯାଇକି ଦେଖିପାରିବ। ଆଉ ଡେରି ନ କରି ଚାଲନ୍ତୁ ଦୁଇ ନମ୍ବରକୁ ଷ୍ଟାର୍ଟ କରିବା। ଦୁଇ ନମ୍ବର ଷ୍ଟେପ୍ କ'ଣ? ଦ୍ୱିତୀୟ ନମ୍ବର ଭୁଲ ହେଲା ଭିଡ଼ିଓ ସେୟାରିଂ। ମାନେ ଭିଡ଼ିଓ ସେୟାରିଂ ମାନେ ଭିଡ଼ିଓକୁ ସେୟାର କରିବା। କିଛି ନୂଆ କ୍ରିଏଟର ଅଛନ୍ତି, ମାନେ ସେମାନେ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ହ୍ୱାଟ୍ସଆପରେ, ଫେସବୁକରେ, ଇନଷ୍ଟାରେ ସମସ୍ତଙ୍କୁ ସେୟାର କରିବେ। ସେୟାର କରିସାରିଲା ପରେ ଇନଷ୍ଟାରେ କ'ଣ କରନ୍ତି ନା ଷ୍ଟୋରି ଲଗେଇ ଦିଅନ୍ତି, ଯାହାଫଳରେ ଲୋକମାନେ ଯିବେ, ଭିଡ଼ିଓକୁ ଦେଖିବାକୁ ବି ଯିବେ। ଭିଡ଼ିଓକୁ ଦେଖିଲା ପରେ 10 ସେକେଣ୍ଡ ବି ଦେଖିବେନି, ଭିଡ଼ିଓକୁ କାଟିଦେବେ। ସେତେବେଳେ ୟୁଟ୍ୟୁବ ଆଲଗୋରିଥମ କ'ଣ କରିବ ଜାଣିଛ ନା? ସେତେବେଳେ ୟୁଟ୍ୟୁବ ଆଲଗୋରିଥମ ଭାବିବ କି ଆ ଭିଡ଼ିଓକୁ ଲୋକମାନେ ଯାଉଛେ, ଦେଖୁଛେ, ବଟ୍ 10 ସେକେଣ୍ଡ ପରେ କାଟି ଦଉଛେ। ତାପରେ ୟୁଟ୍ୟୁବ ଆଲଗୋରିଥମ ଆଉ ତମ ଭିଡ଼ିଓ ଅନ୍ୟ ଲୋକଙ୍କ ପାଖକୁ ସେୟାର କରିବନି। ଏଇଟା ଥିଲା ଆମର ଦ୍ୱିତୀୟ ନମ୍ବର ଭୁଲ। ଚାଲନ୍ତୁ ତିନି ନମ୍ବର ଭୁଲ ଷ୍ଟାର୍ଟ କରିବା। ତିନି ନମ୍ବର ଭୁଲ ହେଲା, ମାନେ ବହୁତ ସାରା କ୍ରିଏଟର, ମାନେ ବହୁତ ସାରା କ୍ରିଏଟର କ'ଣ କରନ୍ତି ଜାଣିଛ? ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି କନସିଷ୍ଟାନ୍ସି ସହିତ। ସେମାନେ କ'ଣ କରନ୍ତି ଜାଣିଛ ନା? ଭ୍ୟୁସ୍ ଆସିଲାନି, ସବସ୍କ୍ରାଇବ୍ ବଢୁନି କହି କିଣନ୍ତି, ମାନେ ପଇସା ଦେଇକି ଭ୍ୟୁସ୍ ଆଉ ସବସ୍କ୍ରାଇବ୍ କିଣନ୍ତି, ଯାହାଫଳରେ ତାଙ୍କମାନଙ୍କର ମନିଟାଇଜ୍ ବି ହେଇଯିବ। ମନିଟାଇଜ୍ ହେଇସାରିଲା ପରେ ଯେତେବେଳେ ତାଙ୍କେ ପଇସା କମେଇବା ଟାଇମ୍, ସେତେବେଳେ ତମେମାନେ ଭିଡ଼ିଓ ଯେତେବେଳେ ପକେଇବେ, ସେମାନଙ୍କର ଆଉ ଭିଡ଼ିଓ ଦେଖିବ କିଏ? ଭିଡ଼ିଓ ଦେଖିଲେ ତ ପଇସା ମିଳିବ, ନହେଲେ ପଇସା ମିଳିବ କି? କାହିଁକି ନା ଏତେ ସାରା ଭ୍ୟୁସ୍, ଏତେ ସାରା ସବସ୍କ୍ରାଇବ୍, କାହିଁକି ନା ଏତେ ସାରା ଭ୍ୟୁସ୍, ଏତେ ସାରା ସବସ୍କ୍ରାଇବ୍ ହଠାତ୍ ବଢିଗଲା, କାହାକୁ ଡାଉଟ୍ ନ ହବ? ୟୁଟ୍ୟୁବକୁ ଡାଉଟ୍ ହବ। ୟୁଟ୍ୟୁବ ଯଦି ଧରି ନେଲା, ତାହେଲେ ତମ ଚ୍ୟାନେଲ, ତମର ଭିଡ଼ିଓ ଯେତିକି ବି ଥିଲା, ସବୁ ଡିଲିଟ୍ ହେଇଯିବ ଆଉ ତମର ପଇସା ବୁଡ଼ିବ। ଯାହା ବି ତମେ ଯେତିକି ବି ସବୁ ଟାଇମ୍ ଦେଇଥିଲ, ସବୁ ଫାଲତୁରେ ଯିବ ହେରି। ତ ଏମିତି କରନି। ଆଉ ଚାରି ନମ୍ବର ଭୁଲ ହେଲା, ମାନେ ବହୁତ ସାରା ପିଲା କ'ଣ କରନ୍ତି ଜାଣିଛ ନା? ଭିଡ଼ିଓ ଅପଲୋଡ଼ କରିଲା ପରେ ମାନେ ଦିନେ 2 ଦିନ ରହିବେ, ଭ୍ୟୁସ୍ ଆସୁନି କହି ଭିଡ଼ିଓକୁ ଡିଲିଟ୍ କରିବେ। ବାରମ୍ବାର ସେ ଭିଡ଼ିଓ ପୋଷ୍ଟ କରିବେ, ସେ ଭିଡ଼ିଓ ଆଉ ଥରେ ଡିଲିଟ୍ କରିବେ, ଯାହାଫଳରେ ୟୁଟ୍ୟୁବ ଡାଉଟ୍ କରିବ। ୟୁଟ୍ୟୁବ କହିବ କ'ଣ ଭିଡ଼ିଓ, ମାନେ ଚ୍ୟାନେଲକୁ ଭିଡ଼ିଓ ଆସୁଛି, ପୁଣି ଡିଲିଟ୍ କରିଦେଉଛି, ଯାହାଫଳରେ ତମର ଚ୍ୟାନେଲ ସବୁ ଡିଲିଟ୍ କରିଦେବ। ତ ଏମିତି କେବେ ବି କରନି। ଭ୍ୟୁସ୍ ଆସୁନି କହି କେବେ ବି ଭିଡ଼ିଓକୁ ଡିଲିଟ୍ କରନି। ଡେଲି ଡେଲି ଭିଡ଼ିଓ ପକ, କନଫର୍ମ ଭାଇ, ଗୋଟେ ନା ଗୋଟେ ଦିନ ଭିଡ଼ିଓ ଭାଇରାଲ ଯିବ। ପାଞ୍ଚ ନମ୍ବର ଭୁଲ ହେଲା, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛ, ସେ ଭିଡ଼ିଓକୁ ଟାଇମ୍ରେ ଅପଲୋଡ଼ କର। ମାନେ ସନ୍ଧ୍ୟା 6ଟାରେ, ଧରିନିଅ ତମେ ସନ୍ଧ୍ୟା 6ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଲ, ମାନେ ସବୁଦିନେ ସବୁଦିନେ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ କରିବ। ସନ୍ଧ୍ୟା 6ଟାରେ ମାନେ କ'ଣ? ଯିଏ ଯାହା ଅଫିସ୍ ବାଡ଼ିରୁ ଆସି ମାନେ ସନ୍ଧ୍ୟା 6ଟାରେ ସେତେବେଳେ ମୋବାଇଲ ଦେଖିଥାନ୍ତି। ସେତେବେଳେ ତମ ଭିଡ଼ିଓ କନଫର୍ମ ଭାଇରାଲ ଯିବ। ମୁଁ ଆଶା କରୁଛି ଯେତିକି ବି ଆଜି କହିଲି, ସମସ୍ତେ ଭଲସେ ବୁଝି ଯାଇଥିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ପଚାରି ପାରିବ। ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।